ପିଲାମାନେ ମୁଁ ତୁମକୁ ଆଜି ଗୋଟେ ଗପ କହିବି। ଗପ ନାଁ ହେଲା ଅଳସୁଆ ଗୋଟେ ଝିଣ୍ଟିକା କଅଁଳିଆ ଖରା ପାଗ ହେଇଥାଏ। ସେ ଖରା ପାଗରେ ଏମିତିକା ଡେଇଁ ଡେଇଁକା ଖେଳୁଥିଲା। କିଏ ଡେଇଁ ଡେଇଁକା ଖେଳୁଥିଲା? ଝିଣ୍ଟିକା। ଡାଳରୁ ଡାଳ ମନ ଆନନ୍ଦରେ ଡେଇଁ ଡେଇଁକା ଖେଳୁଥିଲା। ସେଇ ସମୟରେ ପିମ୍ପୁଡ଼ି ମାନେ ଯାଉଛନ୍ତି କଣ କରିବାକୁ? ଖାଦ୍ୟ ସଂଗ୍ରହ କରିବାକୁ। ତାଙ୍କୁ ଦେଖିକି ଝିଣ୍ଟିକା ହସିଲା। ଝିଣ୍ଟିକା କଣ କଲା? ହସିଲା। କହିଲା, ଆରେ ପିମ୍ପୁଡ଼ି, ତମେ ମାନେ କୁଆଡେ ଯାଉଛ? ଏତେ ଭଲ କଅଁଳିଆ ଖରାରେ ନ ଖେଳିକି ତମମାନେ ଖାଦ୍ୟ ସଂଗ୍ରହ କରିବାକୁ ଯାଉଛ, କାମ କରୁଛ? ଏହା କହିକି ହସିଲା, ଠୋ ଠୋ ହେଇକି ହସିଲା। ତାପରେ ପିମ୍ପୁଡ଼ି ମାନେ କଣ କହିଲେ? ତା କଥା ନ ଶୁଣିକି ତାଙ୍କ କାମ କରିବାକୁ ଗଲେ, ଖାଦ୍ୟ ସଂଗ୍ରହ କରିବା ପାଇଁ ଗଲେ। କିଛି ଦିନ ପରେ କଣ ହେଲା? ବର୍ଷା ହେଲା। କିଛି ଦିନ ପରେ କଣ ହେଲା? ରାଜଗିରି, କିଛି ଦିନ ପରେ କଣ ହେଲା? ଚାରିଆଡ ପାଣି ପୂର୍ଣ୍ଣ ହେଇଗଲା। ଘରୁ ବାହାରି ହେଲାନି। ଯିଏ ଯାହା ଘରେ ସାଇତିକି ଖାଦ୍ୟ ରଖିଥିଲେ ଖାଇଲେ। ପିମ୍ପୁଡ଼ି ଖାଦ୍ୟ ରଖିଥିଲା, ଖାଇଲା। କିନ୍ତୁ ଝିଣ୍ଟିକା ପାଖରେ କିଛି ନାହିଁ। ସେ କଣ କଲା? ଭୋକରେ ଆଉଟୁ ପାଉଟୁ ହେଇକି ରହିଲା। ଯେମିତି ଟିକେ ଶୁଖିଲା ପାଗ ହେଲା, ସେ କୋଉଠି ଗଲା? ପିମ୍ପୁଡ଼ି ଦୁଆରକୁ ଗଲା। ପିମ୍ପୁଡ଼ି ଘରକୁ ଯାଇ କହିଲା, ପିମ୍ପୁଡ଼ି ଭାଇ, ମୋର ଭୁଲ ହେଇଯାଇଛି, ମତେ କିଛି ଖାଦ୍ୟ ଦିଅ, ନହେଲେ ମୋ ପ୍ରାଣ ଚାଲିଯିବ। ସେଠୁ ପିମ୍ପୁଡ଼ିର ଦୟା ଆସିଲା। ସେ କଣ କଲା? ତାକୁ କିଛି ଖାଦ୍ୟ ଦେଲା। ସେ ତାକୁ ଖାଇକି ତାର ପ୍ରାଣ ବଞ୍ଚେଇଲା। ଆଉ ନିଜର ଭୁଲ ମଧ୍ୟ ବୁଝିପାରିଲା ଯେ ମୁଁ କଅଁଳିଆ ଖରାରେ ଭଲ ପାଗରେ ଖେଳୁଥିଲି, ମାନେ ମୁଁ ଅଳସୁଆମି କରୁଥିଲି। କିଛି ଖାଦ୍ୟ ରଖିନଥିବାରୁ ଆଜି ମୁଁ ଭୋକ ଉପାସରେ ରହିଲି। ପିମ୍ପୁଡ଼ି ଖାଦ୍ୟ ସଞ୍ଚୟ କରିକି ରଖିଥିଲା ବୋଲି ସେ ଖାଇଲା। ତାହେଲେ ଏଥିରେ କିଏ ଅଳସୁଆ? ଝିଣ୍ଟିକା। ଏଥିରେ କିଏ ଅଳସୁଆ? ଝିଣ୍ଟିକା। ଶୁଭ୍ରାଂଶୁ, ଅଳସୁଆ କିଏ? ଗପରେ ଅଳସୁଆ କିଏ? ଝିଣ୍ଟିକା। ଦୁଃଖ ପାଇଲା କିଏ? ଝିଣ୍ଟିକା। କିଏ ଦୁଃଖ ପାଇଲା? ଝିଣ୍ଟିକା।